ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ପାଇଁ ଆଜି ଗୋଟେ ବହୁତ ଦୁଃଖର ଦିନ, ବ୍ଲାକ୍ ଡେ। ଆମ ସମସ୍ତଙ୍କର ପ୍ରିୟ, ଆପଣଙ୍କର ପ୍ରିୟ ଗାୟିକା ତପୁ ମିଶ୍ର ଆମ ସହିତ ନାହାନ୍ତି। ତାଙ୍କ ସହିତ ପର୍ସନାଲି ମୋର ବହୁତ ଭଲ ସମ୍ପର୍କ ଥିଲା, ସାନ ଭଉଣୀ ଭଳିଆ ଭଲ ପାଉଥିଲେ ମୋତେ, ଏବଂ ବହୁତ କିଛି ଶିଖିଛି ତାଙ୍କଠୁ ଗୋଟେ ସିଙ୍ଗର୍ ହିସାବରେ, ଏବଂ ବହୁତ ଭଲ ପାଇଛନ୍ତି। ଲାଷ୍ଟ କନ୍ଭରସେସନ୍ ତାଙ୍କ ସହିତ ମୋର, ତାଙ୍କ ବାପା ଯେଉଁଦିନ ଏକ୍ସପାୟାର୍ କରିଥିଲେ 10 ତାରିଖ ମେ 10ରେ କଥା ହେଇଥିଲି, ଏବଂ ମେ 18ରେ ସେ ଆଡ଼ମିଟ୍ ହେଲେ। ଜାଣିନଥିଲୁ ଯେ ତପୁ ନାନୀ ଏତେ ଜଲ୍ଦି ଆମକୁ ଛାଡ଼ିକି ଚାଲିଯିବେ, ବଟ୍ ସେ ଏତେ ଏତେ କଷ୍ଟ ଡିଜର୍ଭ କରନ୍ତିନି, ସେଥିପାଇଁ ମେ ବି ସେ ଆହୁରି ବେଟର୍ ଜାଗାରେ ଅଛନ୍ତି, ଶାନ୍ତିରେ ଅଛନ୍ତି। ଆଇ ରିଅଲି ହୋପ୍ ସେ ଖୁସିରେ ଶାନ୍ତିରେ ଅଛନ୍ତି ଯେଉଁଠି ବି ଅଛନ୍ତି, ଏବଂ ତାଙ୍କର ମ୍ୟୁଜିକ୍ ତାଙ୍କୁ ଅମର କରି ରହିବ, ରଖିବ, ସେ ସବୁବେଳ ପାଇଁ ଅମର ହେଇକି ରହିବେ ତାଙ୍କ ମ୍ୟୁଜିକ୍ ମାଧ୍ୟମରେ। ଏ ଜେନେରେସନ୍ ୟା ପର ଜେନେରେସନ୍ ଯେତେ ପିଲା ଆସିବେ, ସେମାନେ ତପୁ ମିଶ୍ର ଆଜ୍ ଏ ସିଙ୍ଗର୍ ମନେ ରଖିବେ ଏବଂ ତାଙ୍କ ଗୀତକୁ ଗାଇବେ। ସୋ ଆର୍ଟିଷ୍ଟ କେବେ ମରନ୍ତିନି, ଏତିକି ମୁଁ ଜାଣିଛି, ଏବଂ ଆଇ ରିଅଲି ହୋପ୍ ଭଗବାନ ତାଙ୍କ ପରିବାରକୁ ଷ୍ଟ୍ରେନ୍ଥ ଦିଅନ୍ତୁ ଏଇ ଡିଫିକଲ୍ଟ ସିଚୁଏସନ୍କୁ ଡିଲ୍ କରିବା ପାଇଁ, ଏବଂ ତାଙ୍କ ଆତ୍ମାର ସଦ୍ଗତି ହଉ। ରେଷ୍ଟ ଇନ୍ ପିସ୍ ତପୁ ନାନୀ।